ଗୋଟେ ଝିଅ ବିଷୟରେ ଗୋଟେ କଥା ଗୋଟେ ଝିଅ ଏମିତିକାର ଗୋଟେ ଝିଅ। हेलो गाइस वेलकम टू बैक माय न्यू ब्लॉग। ଆଉ ସମସ୍ତଙ୍କୁ ରାଧେ ରାଧେ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କର ଏଇ ଭଲ ପାଇବା ଆଉ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଆଜି ହେଉଛି 95 ଡେର 11 ଦିନ ବା 11 ଦିନ। ଏଇ 11 ଦିନ ଭିତରେ ବହୁତ ଭଲ ପାଇବା ଆଉ ଖୁସି ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନେ ଆଜି ଗୋଟେ ନୂଆ ଟପିକ୍ ଉପରେ ଗୋଟେ ନେଇକି ଆସିଛି। ଗୋଟେ ନୂଆ ଟପିକ୍ ମାନେ ହେଉଛି ଗୋଟେ ଝିଅ ବିଷୟରେ ଗୋଟେ କଥା। ଗୋଟେ ଝିଅ ଏମିତିକାର ଗୋଟେ ଝିଅ କି ସମସ୍ତଙ୍କର ସେ ଫେଭରାଇଟ୍। ଯେମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ସମସ୍ତଙ୍କର ଫେଭରାଇଟ୍ ହେଇଥାଏ। ସେ ଝିଅ ଗୋଟେ ମାନେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଫେଭରାଇଟ୍ ଥାନ୍ତି। ସେ ଭିତରୁ ମୋର ବି ଜଣେ ଫେଭରାଇଟ୍ ଅଛନ୍ତି। ଗୋଟେ ଝିଅଟେ ମାନେ ମୋର ଲାଇଫ୍ରେ ଫେଭରାଇଟ୍ ମାନେ ଏମିତିକାର ଗୋଟେ ଝିଅ ବିଷୟରେ କହିବାକୁ ଯାଉଛି। ସେ ଝିଅର ସେ ଡବଲ୍ ବିଷୟରେ ଭାଇ ଧ୍ୟାନସେ ଶୁଣିଲେ ଆପଣମାନଙ୍କୁ ବହୁତ ମାନେ ଖୁସି ଲାଗିବ। ଯଦି ଏ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍ ସେୟାର କମେଣ୍ଟରେ ଜରୁର ଲେଖିବେ। ମୁଁ ଯେଉଁଟା ଲାଷ୍ଟକୁ ସେଇଟା ନାଁ କହିବି ସେଇ ନାଁଟାକୁ ଲାଷ୍ଟକୁ ଆପଣମାନେ ଲେଖିବେ। ଯଦି ଆପଣମାନେ ସତରେ ଯଦି ସେ ଝିଅକୁ ଭଲ ପାଉଛନ୍ତି। ଭାଇ ଗୋଟେ ଝିଅଟା ଏମିତିକାର ଗୋଟେ ଝିଅଟା ଅଛି। ସେ ତା'ର ଷ୍ଟୋରି ମୁଁ କହିବାକୁ ଚାହୁଁଛି। ଏଇ ମାନେ ବେଶୀ ଆଉ ଷ୍ଟୋରିକୁ ଆଗକୁ ବଢ଼େଇବା ପୂର୍ବରୁ ବେଶୀ ଆଉ ବନେଇ ଚୁନେଇ କହିବାକୁ ଡାଇରେକ୍ଟ କହିବାକୁ ଚାହୁଁଛି। ଗୋଟେ ଝିଅଟାର ଷ୍ଟୋରି କହିବାକୁ ଚାହୁଁଛି। ଝିଅଟାର ଷ୍ଟୋରି ହେଲା କି ଗୋଟେ ଝିଅଟେ ମାନେ ଛୋଟବେଳୁ ଜନ୍ମ ହୋଇଥାଏ। ଗୋଟେ ଝିଅଟେ ଛୋଟବେଳୁ ଜନ୍ମ ହୋଇକିରି ମାନେ ତା'ର ବାପା ଘରେ ମାନେ ରହିଥାଏ। ସେ ବାପା ଘରେ ଯେତେବେଳେ ଥିଲା ଟାଇମ୍ରେ ସେ କ'ଣ କରିଥାଏ କି ମାନେ ତା'ର ବହୁତ ଗୁଡ଼ିଏ ସ୍ୱପ୍ନ ଥାଏ। ବହୁତ ଗୁଡ଼ିଏ କ'ଣ ସ୍ୱପ୍ନ ଥାଏ, ମୁଁ ବହୁତ ଜାଗା ବୁଲିବାକୁ ଯିବି, ବହୁତ ଜାଗା ମାନେ ତା ବାପାର ହିସାବରେ ମାନେ ସେ ସ୍କୁଲ ଯାଇଥାଏ। ସ୍କୁଲରେ ବହୁତ କିଛି ମାନେ ଶିଖିଥାଏ। ଶିଖିକିରି ମାନେ ତା'ର ବି ଇଚ୍ଛା ଥାଏ କି ମୁଁ ପୁରା ଦୁନିଆ ବୁଲିବି। ଦୁନିଆର ଜମାନା ଯେମିତିକାର ସିଚୁଏସନ୍ରେ ଚାଲୁଛି ମୁଁ ବି ସେଇ ସିଚୁଏସନ୍ରେ ଚାଲିବି। କିନ୍ତୁ କ'ଣ ହୋଇଥାଏ କି ଜମାନାର ଯେଉଁ ସମାଜର କିଛିଟା ମାନେ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କର ମାନେ ତାଙ୍କର ଯେଉଁ କିଛିଟା କଥାବାର୍ତ୍ତାକୁ ନେଇକିରି ସେ ଦବିକି ରହିଯାଇଥାଏ। କାରଣ ଭାଇ ତା'ର ସ୍ୱପ୍ନ ଗୋଟେ ଥାଏ କି ମୁଁ ବି ଗୋଟେ ସ୍ୱପ୍ନ, ମୋର ବି ଗୋଟେ ସ୍ୱପ୍ନ ଅଛି। ମୁଁ ବି ଗୋଟେ ଦୁନିଆ ବୁଲିବି, ଦୁନିଆରେ ମାନେ ଯାହା ହେଉଛି ମୁଁ ସେଇ ହିସାବରେ ମୁଁ ବି ଚାଲିବି। କିନ୍ତୁ ଜମାନା ସେଇଟା କରିବାକୁ ଦେଇନଥାଏ। ସେଇ ସ୍ୱପ୍ନରେ ସେ ଝିଅକୁ ମାନେ ସେ ଝିଅଟା କହିଥାଏ, ସେ ଝିଅକୁ ତା ବାପା କହିଥାଏ କି ଝିଅ ତୁ ଯେଉଁଟା ବି କରୁଛୁ କର, କିନ୍ତୁ ମୋ ଘରେ ଯେତେବେଳେ ଥିଲା ଯାଏଁ ତୁ କିଛି କରିବୁ। ତୁ ଯେତେବେଳେ ତୁ ଶାଶୁ ଘରକୁ ଯିବୁ କି ତୁ ଯାହା ଘରକୁ ତୁ ଯାହାକୁ ବାହା ହେବୁ ସେଠାକୁ ଯିବୁ, ସେଠାକାର ତୋର ହଜବେଣ୍ଡ ୟା ତୋ ସ୍ୱାମୀ ଯେଉଁଟା କହିବ ତୁ ସେଇ ହିସାବରେ ତୁ କରିବୁ। ସେଇ ହିସାବରେ ସେ ଭାବିଥାଏ ହଁ ମୋର ହଜବେଣ୍ଡ ଅଛି। ମୋ ହଜବେଣ୍ଡ ମାନେ ସେ ଯେତେବେଳେ ବାହା ହୋଇଯାଇଥାଏ ଛୋଟବେଳ ଟାଇମ୍ରେ ତ ସେ କିଛି ମାନେ କ'ଣ କରିପାରିଲାନି। କିନ୍ତୁ ମାନେ ଯେଉଁଟା କରିବାକୁ ଚାହୁଁଥିଲା କି ଯେଉଁଟା ତା'ର ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲା ସେ ପୂରଣ କରିପାରିଲାନି। କିନ୍ତୁ ତା'ର ହଜବେଣ୍ଡକୁ ଯେତେବେଳେ ବାହା ହେଇକିରି ହଜବେଣ୍ଡକୁ ଆସିଥାଏ, ହଜବେଣ୍ଡ ପାଖରେ ହଜବେଣ୍ଡ ବି ମାନେ ସେଇ ଭାବିଥାଏ କି ହଜବେଣ୍ଡ ମୋର କ'ଣ କରିବ, ମାନେ ମୋର ବି ସେ ସ୍ୱପ୍ନ ପୂରଣ କରିବ। ମୁଁ ଯେଉଁଟା ଚାହୁଁଛି ସେଇଟା ମୋର ଅଟୋମେଟିକ୍ ପୂରଣ ହେବ। କିନ୍ତୁ ବଟ୍ ସେଇ ମାନେ କ'ଣ ହୋଇଥାଏ କି ତା'ର କିଛି ଦିନ ମାନେ ବ୍ୟକ୍ତି ମାନେ ଶାଶୁ ଘରେ କିଛି ଦିନ କଟିବା ପରେ ବି ମାନେ କ'ଣ ହୋଇଥାଏ ତା'ର ପିଲା ସଂସାର ଛୁଆ ସବୁ ମାନେ କ'ଣ ଏଇ ସଂସାରର ମାୟାଜାଲରେ ସେ ବାନ୍ଧି ହୁଏ। ସଂସାରର ମାୟାଜାଲରେ ଯେତେବେଳେ ବାନ୍ଧି ହୋଇଯିବା ଫଳରେ ତାକୁ ବି ସେତେବେଳେ ତା ହଜବେଣ୍ଡ ବା ତା'ର ଶାଶୁ ଶ୍ୱଶୁର ଏମିତିକାର କିଛି କୁହନ୍ତି କି ତୁ କ'ଣ ମାନେ ତୁ ଯେତେବେଳେ ପିଲା ଥିଲୁ ତୁ କ'ଣ ଏବେ ପିଲା ହେଇଛୁ ନା କ'ଣ, ତୁ ଚାରିଆଡ଼େ ମାନେ କ'ଣ ତୋର ସ୍ୱପ୍ନ ପୂରଣ କରୁ, ତୁ ତୋର ବୁଲିବାକୁ ଯିବୁ, ତୋର ଯେଉଁଟା ବି କିଛି କରୁ। ମାନେ ଶାଶୁ ଶ୍ୱଶୁର ନଣନ୍ଦ ଏମିତିକାର କିଛି ସିଚୁଏସନ୍ରେ ସେ ବାନ୍ଧି ହୋଇଥାଏ। ମାନେ ବାନ୍ଧି ହୋଇ ପାହାଡ଼ ଉପରକୁ ସେ ଦେଖିଥାଏ। ପାହାଡ଼ ଉପରେ ଛିଡ଼ା ହୋଇକି ଭାବିଥାଏ ମୁଁ ଆଜି ମାନେ ମୋର ସ୍ୱପ୍ନଟା ଯେଉଁଟା ଥିଲା ମୋର ହଜବେଣ୍ଡ ମୋ ବାପା ମୋର ଯେଉଁଟା ବି ସ୍ୱପ୍ନଟାକୁ ପୂରଣ କରିପାରିନାହିଁ। କିନ୍ତୁ ଭାଇ ସେ ଏଇଟା ଭାବିଥାଏ କି କିଛି ନହେଲେ ବି ମୋର ଯିଏ ମାନେ ସନ୍ତାନ ଅଛି କି ମୋର ଯିଏ ମୋର ସନ୍ତାନ ମୋର ଛୁଆ ଯିଏ ବି ଜନ୍ମ ହେବ ସେ ମୋର ସ୍ୱପ୍ନଟାକୁ ପୂରଣ କରିବ। କିନ୍ତୁ ଭାଇ ସେ ସ୍ୱପ୍ନଟା ବି ସେ ପୂରଣ କରିବା ପୂର୍ବରୁ ସେ ପୂରଣ କରି ମାନେ ସେଇଟା ଭାବିଥାଏ କି ସ୍ୱପ୍ନଟା ମୋର ଯେଉଁ ଛୁଆଙ୍କର ନିଜର ପିଲାଟା ପୂରଣ କରିବ। ସେ ପିଲାଟା ଆଉ କିଏ ନୁହଁ, ସେ ପିଲାଟା ହେଉଛି ମାନେ ଆପଣମାନେ ସମସ୍ତେ ଆଉ ଆମେମାନେ ସମସ୍ତେ।
ଏ ହେଉଛି ମାନେ ଏକ ଝିଅ ବିଷୟରେ ମୁଁ କହିବାକୁ ଚାହୁଁନଥିଲି। ଗୋଟେ ହେଉଛି ମାଆର କାହାଣୀ। ମାନେ ଗୋଟେ ଛୁଆରେ ମାନେ ସେଇ ମାଆଟା ବି ଦିନେ ଛୁଆ ଥିଲା, ସେ ଛୁଆର ବି ମାନେ ଦିନେ କାହାଣୀ ଥିଲା। ସେ କାହାଣୀରେ ବି ସେଇ ଗୋଟେ ହିରୋଇନ୍ ଥିଲା, ବୁଝିପାରିଲେ ନା। ସେଇ ହିରୋଇନ୍ରେ ମାନେ ସେ ହେଉଛନ୍ତି ମାଆର ମାନେ ସେ ହେଉଛି ଆମର ଷ୍ଟୋରି, ମାନେ ଆମ ମାଆ ହେଉଛନ୍ତି ସମସ୍ତଙ୍କର ଲାଇଫ୍ର ରିଅଲ୍ ହିରୋଇନ୍। ନୁହେଁ କି ମାନେ ଆଜିକାଲିର ତ ହିରୋ ହିରୋଇନ୍ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ଭାବନ୍ତି କି ହିରୋ ହିରୋଇନ୍। ଭାଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କିଛି ସୁବିଧା ଅସୁବିଧା ପଡ଼ିଲେ ଭାଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ନିଜ ପିଠିରେ ପଡ଼ନ୍ତି। ସେମାନେ ନିଜ ପିଠିରେ ପଡ଼ନ୍ତି, ସେମାନେ କି ବାପା ମାଆ ହିଁ ନିଜ ପିଠିରେ ପଡ଼ନ୍ତି, ନିଜର ଲାଇଫ୍ରେ ସୁଧାର ଆଣନ୍ତି। ଯଦି ବିଗିଡ଼ି ଯାଇଥିବା ଲାଇଫ୍ଟାକୁ ସଜାଡ଼ି ଦିଅନ୍ତି। ଆଉ ଭାଇ ନିଜର କିଛିଟା ଯଦି ତ୍ରୁଟି ଯଦି ହେଉଛି ବୋଲେ ମାଆ ବାପା ହିଁ ଫାଷ୍ଟିକିରି ତୁମଟିକି ସେଟାକୁ ମାନେ ଯେଉଁ ଏରେଜ୍ କରିବେ ତୁମ ଲାଇଫ୍ର ଯେଉଁ କିଛିଟା ବି ଭୁଲ ମିଷ୍ଟେକ୍ ଯଦି ତୁମ ଲାଇଫ୍ର ଯେଉଁ ବୁକ୍ରେ ଯଦି ଲେଖା ହେଇଯାଇଛି, ସେଇ ଲାଇଫ୍ର ବୁକ୍ର ଯେଉଁ ଲେଖାଟାକୁ ଇରେଜ୍ କରିଥାନ୍ତି ନିଜର ବାପା ମାଆ। ନିଜ ବାପା ମାଆ ଛାଡ଼ିଦେଲେ ଜମାନାରେ ଆଉ କେହି ବି ମାନେ ସେଇ ଲାଇଫ୍ର ଯେଉଁ ବୁକ୍ଟାରେ ଯେଉଁ କିଛି ବି ବ୍ଲାଙ୍କରେ କିଛି ବି ଯେଉଁ କାଳିରେ ଲେଖା ଯାଇଥିବା ଭୁଲ ଶବ୍ଦଟାକୁ ଇରେଜ୍ କରିବାର ଶକ୍ତି ଥାଏ ମାଆ ବାପା। ସେଇ ହିସାବରେ ନିଜ ମାଆକୁ ମାନେ ଯେଉଁଟା ମାନେ ଏବେ ଯେଉଁଟା ଚାହୁଁଛ ବାପା ମାଆ ଯେଉଁ ସେ ଛୋଟବେଳେ ଯେଉଁଟା ଭାବିଥିଲା ସେଟା ଏବେ ପୂରଣ ମାନେ ସେଇ ଚାହିଁଥିଲା କି ମୁଁ ଛୋଟବେଳେ ବହୁତ କିଛି ବୁଲିବାକୁ ଯିବି, ବହୁତ କିଛି ସ୍ୱପ୍ନ ମୋର ଅଛି ପୂରଣ କରିବି, ମୁଁ ଏଇଟା ଲଗେଇବି ସେଇଟା ଲଗେଇବି, ସେଇଟା ଭାଇ କିଛି ପୂରଣ କରିପାରୁନି। ଏବେ ତୁମେ ବଡ଼ ହେଇଯାଇଛ କି ଆମେ ବି ବଡ଼ ହେଇଯାଇଛୁ, ଆମେ ଚେଷ୍ଟା କରିବା କି ଆମ ଦ୍ୱାରା ଯେତିକି ଚେଷ୍ଟା ହେବ ଆମେ ସେତିକି ଚେଷ୍ଟା କରିବା କି ଆମ ବାପା ମାଆକୁ ଆମେ ସେତିକିରେ ଖୁସି ରଖିବା। ଏଇଟା ଭାଇ ଯଦି ଆପଣ ଯଦି ଭିଡ଼ିଓଟା ଯଦି ମୁଁ ଭଲସେ ତ ପ୍ରମ୍ପ୍ଟ ହେଇକି ମାନେ କହିନି, ବଟ୍ ଯଦି କିଛିଟା ବି ଯଦି ଶବ୍ଦ କି କିଛିଟା ବି ଯଦି ୱାର୍ଡ଼ ଯଦି ଆପଣଙ୍କୁ ଯଦି ଦିଲ୍ଲୀ ଯଦି ଛୁଇଁଥିବ ଭିଡ଼ିଓଟାରେ ମାଆ ବୋଲି ଲେଖିକି ସମସ୍ତେ କମେଣ୍ଟ ସେୟାର ସମସ୍ତେ କରନ୍ତୁ। ରାଧେ ରାଧେ। ଏଇ ମିନି ବ୍ଲଗ୍କୁ ଆଜିର ଶେଷ କରୁଛି। ରାଧେ ରାଧେ।